ହାଇ ସାଙ୍ଗମାନେ, ତ ଆଜି ଆମେ ସମସ୍ତେ ଭଉଣୀମାନେ ମିଶିକି ଆସିଥିଲୁ ଟିକେ ନଈବନ୍ଧ ଆଡ଼େ ବୁଲିବାକୁ। ଆମ ବେଲ ନାନୀ ତାର ଆଗେ ଆଗେ ଚାଲିଛି, ଆମେ ତା ପଛେ ପଛେ ଚାଲିଛୁ ଆଉ। ତାପରେ ଏଠି ଗୋଟେ କି ଫୁଲ ହେଇଥିଲା, ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖିବାକୁ, ତ ଛୋଟିଆ ଛୋଟିଆ ହେଇଥିଲା। ସିଏ ଆଣିକି ସବୁ ମୁଣ୍ଡରେ ଲଗାଉଛନ୍ତି, ମୋର ବି ଲଗେଇଦେଲେ। ତାପରେ ଇଏ ହେଉଛି ଆମ ନଈବନ୍ଧ, ଆସିକି ଆମେ ପହଞ୍ଚି ଯାଇଥିଲୁ। ସେପଟେ ହେଉଛି ଆଖୁ କିଆରି, ଏସବୁ ମାନେ ଦେଖିକି ଲୋଭେଇ ଗଲେ, କହୁଛନ୍ତି ଚାଲ ଯିବା ଆଖୁ ବଣକୁ ଗୋଟେ ଭାଙ୍ଗି ନେଇକି ଆସିବା ଆଉ। ତାପରେ ଏଠି ବନ୍ଧ ଉପରେ ଗୋଟେ କୁକୁରଟେ ଦୌଡ଼ିକି ଆସିଲା। ମାନେ ଆମେ ସବୁ ଡରିକି ଛାନିଆ। ଆମ ବେଲ ନାନୀକି ଦେଖୁନ କୋଉଠି ପଇଥିଲା, ସେ ବାହାରିକିନା ଆସିଲା ଗଳିକିନା ଅନଉଛି। ଦେଖିଲା ବେଳେ କୁକୁର ଆସିକି ଆମରି ପାଖରେ ହିଁ ଛିଡ଼ା ହେଇଗଲା। ପୁରା ଡରର ମାହୋଲ ଆହୁରି ଟିକେ ବଢ଼ିଗଲା ଆଉ। ତାପରେ ସେ ପଳେଇଲା, ଆମେ ସବୁ ବନ୍ଧେ ବନ୍ଧେ ଏମିତି ବୁଲୁଥିଲୁ ସବୁ ଭଉଣୀମାନେ ମିଶିକିନା ଆଉ। ନଈ ବନ୍ଧରେ ଆମେ ସମସ୍ତେ ବୁଲୁଥିଲୁ। ତାପରେ ନଈରେ ଗୋଟେ ଡଙ୍ଗାଟେ ମାନେ ଥୁଆ ହେଇଥିଲା ସେଠି ନଈରେ, ତ ଆମେ ଦେଖିକିନା ଆସିଲୁ, ହେଲେ ଯାଇପାରିଲୁନି। ତାପରେ ସେଠି ଭାଇମାନେ ସବୁ ଖେଳୁଥିଲେ। ତାପରେ ଆମେ ସନ୍ଧ୍ୟା ହେଇଗଲା ଯେମିତି ଘରକୁ ବାହାରିଲୁ ଆସିବାକୁ, ବେଲ ନାନୀ ହେରିକା କହିଲେ ଯିବା ଦୋକାନ। ତ ଦୋକାନ ଆସିକି ଗୋଟେ କୁରକୁରି ନେଲେ ଯେ ତା ଦେହରେ ହିଁ ଖାଲି ପଇସା 5 ଟଙ୍କାର କୁରକୁରି ନେବୁ, ହେଲେ ତା ଦେହରେ ମାନେ କେତେ ପଇସା ଲାଗିଛି। ତାପରେ ଆମର ଏମିତି ଟିକେ ଚାରିଟା ବେଳେ ଟିକେ ମଜାମସ୍ତି କରୁଥିଲୁ ଆଉ। ଦୋକାନରୁ ସିଧା ଘରକୁ ଚାଲିଲୁ। ତ ଆଜିର ଭିଡ଼ିଓକୁ ଏଇଠି ରଖିଲୁ, ଦେଖା ଗୋଟେ ନୂଆ ଭିଡ଼ିଓରେ।